ୟାକୁ ଏତେ ଲାଇଟଲି ନେବା କଥା ନୁହେଁ। କେବଳ ଯେ ମନ୍ତ୍ରୀ ହୁଅନ୍ତୁ ବା କୌଣସି ବିତ୍ତଶାଳୀ ଲୋକ ହୁଅନ୍ତୁ, କେହି ଆଇନର ଉପରେ ନୁହନ୍ତି। ପ୍ରଥମ କଥା ହେଉଛି ଯେ ଯେହେତୁ ଗୋଟେ ସ୍ପେସିଫିକ୍ ଭାବରେ ଅଭିଯୋଗ ଆସିଛି ଯେ ଡିଏଫଓଙ୍କର କିଛି ମାତ୍ରାରେ ତା ଭିତରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକତା ବା ତାଙ୍କର ସାହାଯ୍ୟ ସହଯୋଗରେ ଏଇଭଳିଆ କିଛି ଗୋଟେ ହେଉଛି ବୋଲିକି, ତେଣୁ ପ୍ରଥମ କଥା ହେଉଛି ଯେ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ଦରକାର। କାରଣ ପ୍ରଥମ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କ ଏଗେନ୍ଷ୍ଟରେ ଅନ୍ୟାନ୍ୟ ମନ କିଛି ଅଭିଯୋଗ ଅଛି ଏବଂ ତାଙ୍କ ସୌମ୍ୟଙ୍କର ବାପାଙ୍କର ପ୍ରତି ଅଭିଯୋଗ ଅଛି ଏବଂ ତା'ପରେ ଏଇଭଳିଆ ଯେତେବେଳେ ଗୁରୁତର ଅଭିଯୋଗ ଅଛି, ୟାକୁ ଏତେ ଲାଇଟଲି ନେବା କଥା ନୁହେଁ। ଏଇଟା ନିଶ୍ଚିତ ତା'ର ଗୋଟେ ସିରିୟସନେସ୍ ଅଛି ଏବଂ ଏଇ ଯେଉଁ ତା'ର ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବା କଥା। କିନ୍ତୁ ପ୍ରଥମରୁ ଦେଖନ୍ତୁ ସେ ଯେଉଁ ଲୋକାଲ ପୋଲିସ ବା ତା'ପରେ କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ସେ କେସ୍ରେ ଯାହା ବି ଇନଭେଷ୍ଟିଗେସନ୍ କରିଥିଲେ, ସେ ପୁଣି ଶୀତଳ ଭଣ୍ଡାରକୁ ଚାଲିଗଲାଣି, ତେଣୁ ଏଥିରେ ଆଉ କିଛି ହଲାଳ ଲାଗୁନି। ଏବଂ ଏଇ ଯେଉଁ ପର୍ଟିକୁଲାର ଇନ୍ସିଡେଣ୍ଟରେ ଓଡ଼ିଶା ଫରେଷ୍ଟ ଆକ୍ଟ ଅଛି, ଟିମ୍ବର ଟ୍ରାଞ୍ଜିଟ୍ ରୁଲ୍ସ ଅଛି, ଯେଉଁଥିରେ କି ସଜା ହୋଇପାରିବ ଆସାମୀମାନଙ୍କୁ। କିନ୍ତୁ ପ୍ରଥମ କଥା ହେଉଛି ଇନଭେଷ୍ଟିଗେସନ୍ ସେ ହେବା ଦରକାର ଏବଂ ବର୍ତ୍ତମାନ ଯାଏ ଦେଖନ୍ତୁ ମେଜର ମର୍ଡର କେସ୍ ତ ସେମିତି କିଛି ଇନଭେଷ୍ଟିଗେସନ୍ ହେଉନି ଏବଂ ଏଇ କାଠ ଚୋରା ଚାଲାଣ ଆଉ କ'ଣ ବା ହେବ, ତେଣୁ ଏଥିରେ ବର୍ତ୍ତମାନ ଯାଏ ଯେହେତୁ କୌଣସି ପ୍ରକାର ସ୍ପେଶାଲ ଯଦି ଇନଭେଷ୍ଟିଗେସନ୍ ଟିମ୍ ଯଦି ନହନ୍ତି ତାହେଲେ ଏଥିରେ ଆଉ କିଛି ହଲା ଭଳିଆ ଲାଗୁନାହିଁ। ଏବଂ ଏଇ ଯେଉଁ ଚୋରା ଚାଲାଣଟା ଯେଉଁଟାକି ଆହୁରି ମଧ୍ୟ ତାକୁ ଗୋଟେ ଗମ୍ଭୀର କରିଦେଉଛି ତାଙ୍କ ଆଲିଗେସନ୍କୁ, ତା'ପରେ ମଧ୍ୟ ସେ ଲୋକକୁ ସେଠି କଣ୍ଟିନ୍ୟୁ କରାଯାଉଛି ଏବଂ ଯଦିଓ ଅଭିଯୋଗଟା ବହୁତ ବଡ଼, ତା'ପରେ ମଧ୍ୟ ତାଙ୍କୁ ଗୋଟେ ଘଣ୍ଟ ଘୋଡ଼େଇଲା ଭଳିଆ ଜାଣିଶୁଣି ତାକୁ ରଖାଯାଉଛି ସେଥିରେ, ତେଣୁ ସେଥିରୁ ସେମିତି କିଛି ଆଶା କରିବା ନାହିଁ ଯେ ଆମେ କିଛି ଗୋଟେ ସୁଫଳ ମିଳିବ ବୋଲି। ଓକେ ସୁକ୍ତ ଚାନ୍ଦ, ଏଠି ଜଙ୍ଗଲ ମନ୍ତ୍ରୀଙ୍କ ଉପରକୁ ବି ସନ୍ଦେହ ଆସୁଛି ଏବଂ ସୌମ୍ୟଙ୍କ ବାପା ବି ଏକଥା ବାରମ୍ବାର କହୁଛନ୍ତି, ତ ତଦନ୍ତ ପରିସରକୁ ମାନେ ଆଇନ ଅନୁସାରେ ଜଙ୍ଗଲ ମନ୍ତ୍ରୀ ବି ଆସିବା କଥା ଏବଂ ଏଠି ଯେଉଁ କଥା ଆସୁଛି ଯେ ଗୋଟେ କାଠ ବେପାର କଥା ଆସୁଛି, ସେପଟେ ସୌମ୍ୟଙ୍କ ମୃତ୍ୟୁ କଥା ଆସୁଛି, ଯେଉଁ କଥାଟାକୁ ସେମାନେ ଅଭିଯୋଗ କରୁଛନ୍ତି ହତ୍ୟା କରାଯାଉଛି ଏବଂ ଘଣ୍ଟ ଘୋଡ଼ାଉଛନ୍ତି ଜଙ୍ଗଲ ମନ୍ତ୍ରୀ, ପିଏସ୍ଙ୍କର ବି ରାତି ଅଧିଆ ବଦଳି କରି ଦିଆଯାଉଛି, ଏ ପୁରା ଘଟଣା ଗୋଟେ ଲିଙ୍କ ଭଳିଆ ଲାଗୁଛି ଏବଂ ଏଥିରେ ଜଙ୍ଗଲ ମନ୍ତ୍ରୀ ବି ତଦନ୍ତ ପରିସରକୁ ଆସିବା କଥା ନିଶ୍ଚିତ। ଦେଖନ୍ତୁ କେବଳ ଯେ ମନ୍ତ୍ରୀ ହୁଅନ୍ତୁ ବା କୌଣସି ବିତ୍ତଶାଳୀ ଲୋକ ହୁଅନ୍ତୁ, କେହି ଆଇନର ଉପରେ ନୁହନ୍ତି ଏବଂ ଯେତେବେଳେ କିଛି ଅଭିଯୋଗ ଆସୁଛି ସେ ଅଭିଯୋଗର ତଦନ୍ତ କରିବା କ'ଣ ଅସୁବିଧା ଅଛି? ସବୁ ଜିନିଷରେ ଗୋଟେ ଇନଭେଷ୍ଟିଗେସନ୍ ହେଲା, ଇନଭେଷ୍ଟିଗେସନ୍ ଯଦି ସେ କ୍ଲିନ୍ ଚିଟ୍ ପାଇଲେ ତାହେଲେ ଠିକ୍ ଅଛି, ଯଦି ଇନଭେଷ୍ଟିଗେସନ୍ କି ଆସିଲା ତାହେଲେ ସେ ଗୋଟେ ଆକ୍ୟୁଜେବଲ୍ ସେ ଜଣାପଡ଼ିବ ଏବଂ ସେ ଅନୁସାରେ କ୍ରିମିନାଲ୍ କେସ୍ ହୋଇପାରିବ। ତେଣୁ ଜଣେ ଲୋକ ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି ଇନଭେଷ୍ଟିଗେସନ୍ ହେବା କଥା। କିନ୍ତୁ ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତି ଦେଖନ୍ତୁ, ଗୋଟେ ଡିଏଫ୍ଓ କେବଳ ଜଣେ ଡିଏଫ୍ଓ, ତାଙ୍କୁ ମଧ୍ୟ ବର୍ତ୍ତମାନ ଏତେ ଡେରିରେ ଇନଭେଷ୍ଟିଗେସନ୍ କରାଗଲା, ଏତେ ଡେରିରେ ତାଙ୍କୁ ପଚରାପଚରି କରାଗଲା, ମନ୍ତ୍ରୀଙ୍କ କଥା ତ ବହୁତ ଦୂରରେ ଅଛି, ତେଣୁ ବର୍ତ୍ତମାନ ଯଦି କିଛି ଅଭିଯୋଗ ଅଛି, ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଅଛି, ସେ ଅଭିଯୋଗ ନିଶ୍ଚିତ ତଦନ୍ତ ହେବା ଦରକାର।